नमस्कार साଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଏଇନେ ଡ୍ୟୁଟିକି ଯାଉଛି ଆଜି ସୋମବାରଟାରେ ମୁଁ ମୁଣ୍ଡ ଧୋଇଛି ସକାଳେ ସକାଳେ ଗାଧେଇକି। ଆଉ ଦିଦିମାନେ ଆମର କେହି ଗାଧେଇ ନାହାନ୍ତି ମୁଁ ହିଁ ଫାଷ୍ଟ ଗାଧେଇଛି। ଆଉ ଦିଦିମାନେ ଆମର ନ ଗାଧେଇକି ଯିବେ ଡ୍ୟୁଟିକୁ ଆସିଲେ ସେମାନେ ଗାଧେଇବେ। ତାଙ୍କର ଥଣ୍ଡା ଲାଗୁଛି ବୋଧେ କ'ଣ ପାଇଁ କେଜାଣି ମୁଁ ଜାଣିନି କିନ୍ତୁ ମୁଁ ନ ଗାଧେଇଲେ ତ ଯାଏନି। ତ ମୁଁ ଗାଧେଇ ଫାଧେଇ ସାରିଛି ରେଡ଼ି ହେଇସାରିଛି ସମସ୍ତେ ପଳେଇ ସାରିଲେଣି ମୁଁ ଏଇନେ ଯାଉଛି ଡ୍ୟୁଟିକୁ। ମୁଁ ଓନିଟା ମୁଁ ଏଠି ରାତିରେ ଶୁଖେଇଥିଲି ତ ମୁଁ ଏଇନା ପୁରା ଆମ ଏଣ୍ଟ୍ରାନ୍ସରେ ଅଛି ବାହାରି ସାରିଛି। ଦେଖିପାରିବେ ସକାଳ ପାଗଟା ଆମର କେମିତି ଲାଗୁଛି। ନାଲି ମାଟି ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ଆଉ ଆମର ଯଦି ଘରେ ହେଇଥାନ୍ତା ନା ଆମେ ନେଇକି ପଳେଇ ଯାଇଥାନ୍ତେ ଏ ମାଟି ଗୁଡ଼ା ସବୁ ନିପିବା ପାଇଁ। ତ ସେଇଠି ଆମର କାମ ହଉଛି। ମାଉସୀ ଆମର ଆଗରେ ଚାଲିଛନ୍ତି ମୋ ଘର ପଛରେ ଚାଲିଛି ମାଉସୀ ବହୁତ। ଆମେ ଏଇନା ଯାଉଛୁ ଡ୍ୟୁଟି ରୁମକୁ। ଏଇନା ଯାଉଛୁ 2 ଜଣ ଆଉ 2 ଜଣ ମାଉସୀ ଆଉ ଭାଉଜ ପଛରେ ଅଛନ୍ତି ଆଉ ଗୋଟେ ଦିଦି ଆଗରେ ପଳେଇଲାଣି ଆଉ ଆମେ ଯାଉଛୁ ପଛରେ। ଆଉ କଲେଜ ଛୁଆ ଗୁଡ଼ା ଆଉଛନ୍ତି। ଆମେ ଏଇନା ଆମ କରିଡରରେ ଚାଲିଛୁ ନାଚା ପହଞ୍ଚିଗଲୁଣି। ଆଗରେ ପଳେଇ ଆସିଛନ୍ତି ଆଉ ଗଲା କାଲି ଆମେ କବି ଶାଗ ଆଣିଥିଲୁ ଛୁଆ କବି ଶାଗର ଖଡା ଗୁଡା ଏ ସବୁଦିନ ତ ଆସିନି ଛୁଆ ଆମେ ତ ସାତପୁର ହେଇଗଲେ ନା ସବୁଦିନ ତ ଆସିନି ସେମାନେ ଖରାପ ଭାବିବେ ମତେ କିଏ ଖରାପ ଭାବନ୍ତୁ ମୁଁ ଆଉ ଚାହୁଁନି। ତ ଆମେ ପହଞ୍ଚି ଯାଇଛୁ ରୁମକୁ। ଭାଉଜ ଆମର ଶାଗ କାଟୁଛନ୍ତି। ତାଙ୍କ ଝିଅ ସହିତ କଥା ହଉଛନ୍ତି ଭିଡିଓ କଲରେ। ନାଇଁ ଇଆଡେ କହୁଛି ସିଏ ଶାଗ କଟାକଟି ଚାଲିଛି ଆମେ ଏଇନା ଶାଗ କାଟୁଛୁ ନା ଭାଉଜ ଶାଗ ଡାଙ୍ଗ ଖାଉଛେ। ଏଇ ଡାଙ୍ଗ କିଏ ଖାଇଛନ୍ତି କମେଣ୍ଟ କରିକି କହିବେ କେତେ ଟେଷ୍ଟି ଲାଗେ ଭାଉଜକୁ ଟିକେ କମେଣ୍ଟ କରିକି କହିଦେବେ ଭାଉଜ ପାଇଁ। ଫୁଲ ଖାଉଛି କି ଡାଙ୍ଗ ଖାଉଛି ଫୁଟ କୋର୍ଟରେ ନେଇ ଆସୁଛୁ ଆଉ ଖାଉଛୁ ଆଉ କ'ଣ କରିବା। ଶାଗ ତ ଖାଇବାକୁ ପଡିବ ଆଉ କାଟିବା ଆମେ ଏଇନା। ଆଜି ସୋମବାରଟା ଆମ ଉପାସ ଆଉ ଆମର କେତେ ଭାତ ଆସିଛି ଟିକେ ଦେଖେଇ ଦଉଛି। ଦେଖନ୍ତୁ କେତେ ଭାତ ଆସିଛି ମାନେ 2 ଉଳିର ଏତକ ଭାତ 2 ଜଣ ଖାଇବେ। ଆଉ ଏଇଟା ଏତିକ ଆଉ ଏଇଠି ଆଉ ଅଛି। ଆଉ ଆମର ଆଚାର କରିକି ଆଣିଥିଲୁ ମୁଁ ଭିଡିଓ ବି କରୁଛି ଦେଖିନେବେ ଯଦି ଦେଖି ନଥିବେ। ଆଉ ଗୋଟେ ଟିଫିନଟେ କୁଆଡେ ଗଲା ଛୁଆ ଏଇ ଟିଫିନଟାରେ ବି ଗୋଟେ ଟିଫିନ ରଖାଯାଇଛି ଆଚାର ଦେଖିପାରୁଥିବେ କେତେ ଟେଷ୍ଟି ଲାଗେ ଏଇ ଆଚାର ଥରେ ଟେଷ୍ଟ କରିକି ଦେଖନ୍ତୁ। ମୁଁ ଭିଡିଓଟା କରିଛି ଟେଷ୍ଟ କରିକି ଦେଖନ୍ତୁ। ଆପଣଙ୍କୁ ଯଦି ସବୁଦିନ ଖାଇବାକୁ ଇଚ୍ଛା ହେଇନଥିବ ମତେ କହିବେ କମେଣ୍ଟ କରିକି। ବହୁତ ଟେଷ୍ଟି ଲାଗେ ସତରେ। ମୁଁ ତ ଶିଖି ଯାଇଛି ଆମ ଓଡିଶାକୁ ଗଲେ ମୁଁ କରିବି ସବୁଦିନ ଆଉ ମୁଁ ସରିଲେ ହିଁ କରିବି କାହିଁକି ନା ଏଇଟା ସମସ୍ତଙ୍କୁ ବି ପସନ୍ଦ ଆସିବ ଆଉ ଭଲ ବି ଲାଗିବ ମତେ ଲାଗୁଛି। ତ ବହୁତ ଦିନ ହେଇଗଲାଣି ମୁଁ ଡ୍ରାଗନ ଫ୍ରୁଟ ଗଛ ଦେଖିବାକୁ ଯାଇନି ଆଉ ତାର ଧ୍ୟାନ ରଖିବାକୁ ଆକୁ କହିଥିଲି ଚାଲନ୍ତୁ ଦେଖିବା କେମିତିଆ ହେଇଛି। ହଁ ନ ରହିଲେ ତତେ ଖାଇବୁ ତୁ ଖୁଆ ଗଛରେ ପାଣି ଢାଳିବାକୁ କୁହା ହେଇଥିଲା। ଯାଉଛି ନା ଦେଖିବା କେମିତି ହେଇଛି। ଭଲ ନ ହେଇଥିଲେ ତାକୁ ତ ପିଟିବି ଧରିକି ଆଉ। ମୁଁ ତ ଆସିଯାଇଛି ଦେଖିବା ପାଇଁ ଆଉ ଅଳ୍ପ ବାଟ ରହିଲା। ଛୋଟ ଛୋଟ ସାପ ବୁଲନ୍ତି ଏପଟେ।
ତ ଆମ ଡ୍ରାଗନ୍ ଫ୍ରୁଟ୍ ଗଛର ଡ୍ରାଗନ୍ ଫ୍ରୁଟ୍ ଗଛର ଆଉ ଅବସ୍ଥା ନାହିଁ, କିଏ ମାଡ଼ି ଦେଇଛି ଏପଟେ। ଏଇଠି ଆଉ ଏଇଠି ଛୋଟ ଛୋଟ ଗଛ ଗୁଡ଼ା ଅଛି, ଏଗୁଡ଼ା ବି ମାଡ଼ି ଦେଇଛନ୍ତି ଆଉ। ଗାଈ ଗୁଡ଼ା ମାଡ଼ି ଦଉଛନ୍ତି। ଆଉ ଏଇଠି ତ ମଞ୍ଜି ଲଗେଇଥିଲି, ଦେଖିବା କଣ ହଉଛି। ଏଟା ମାଟି ଭଲ ନୁହେଁ, ଗୁଡ଼ି ଗୁଡ଼ି ମାଟି, ସେଥିପାଇଁ ତ ହେଇନି ଆମର। ତ କଣ କରିବା, ସେ ଗଛଟା ତ ମରିଗଲା। ଆଉ ଗଛ ମରିଗଲା, ମଞ୍ଜି ବି ଦେଖିବା ବାହାରୁଛି ନା ନାହିଁ। ମାଟି ଗୁଡ଼ା ଟିକେ ଭଲ ନାହିଁ ନା, ସେଥିପାଇଁ ବାହାରୁନି। ଦେଖିବା ନେକ୍ସଟ ଟାଇମକୁ ମୋ ଘରକୁ ନେଇକି ଯିବି, ଆଉ ଘରେ ଲଗେଇବି। କାହିଁକି ନା ଏପଟେ ତ ବାଲିଆ ବାଲିଆ ମାଟି ଗୁଡ଼ା ଭଲ ମତେ ଦେଖା ହିଁ ଯାଉନି। ଯାଉଛି ନା ରୁମକୁ, ଦେଖିକି ମତେ ମନ ଦୁଃଖ ଲାଗୁଛି ବହୁତ। ମାନେ କେତେ କଷ୍ଟରେ କେତେ ପ୍ୟାର ସେ ଲଗେଇଥିଲି ଗଛ, ବଞ୍ଚିଲାନି। ଆମେ ଏଇନା ପୁରା ବାହାରି ଗଲୁ ଡ୍ୟୁଟିକୁ। ପାଣି ବୋତଲ ଚାର୍ଜର ଧରିକି ଯାଉଛି। ଆମେ ପୁରା ଡ୍ୟୁଟିରୁ ଆସିଯାଇଛି, ହ୍ୟାଣ୍ଡୱାସ୍ ହେଇଗଲି। ପୁରା ମୁହଁ ଧୋଇଯାଇଛି, ଟିକେ ରେଷ୍ଟ ନେବା, ତାପରେ ଖାଇବା ଆଉ। ରୁମରେ ଖାଉଛି ତ, ସେଥିପାଇଁ ଟିକେ ରେଷ୍ଟ ନେବା ଆଗ, ତାପରେ ଖାଇବା। ଫ୍ୟାନଟା ଟିକେ ଚଲେଇଦିଏ। ତ ଆମେ ଏଇନା ଖାଇବା, ଆମର ରେଡି କରୁଛନ୍ତି ଖାଇବାର। ମୁଁ ରେଡି କରୁଛି। ଶାଗ ପୁରା ବି ଶୁକୁତି ବି ଆଣିଦେଇଛି, ଆଣିଛ ନା। ତ ଶାଗ ତରକାରୀ ବି ଆମର ରେଡି ହେଇଯାଇଛି, ଏଇନା ଖାଇବା ଆମେ। ଆମର ଆଚାର ନାଳ ବଡି, ଇଏଟା ରଖିଦେ, ଚାମଚଟା ରଖିଦେ। ନାଳ ବଡି ସାଇଲାନି। ଖାଇବା। ଶାଗ ଭଜା ହଉଛୁ ନା ଛୁଆ ବାହାରକୁ ଟିକେ ଯାଇପାରୁନୁ ବାଥରୁମକୁ ନା, ଏତେ ବାଟ କିଏ ଯିବ ବାଥରୁମ? ଘରେ ଆମେ ବାଥରୁମ ଖୋଲିଦେଇଛୁ। ତ ଆମେ ଏଇନା ଖାଇବା ଭାତ। ତ ଏଇଠି ରୋମାଣ୍ଟିକ ସିନ୍ ଚାଲୁଛି। ଆମ କହୁଛି ଚାଲ ଶୋଇବ ଚାଲ, ଯେମିତି ତଡିକି ନଉଛୁ ଶୋଇବା ପାଇଁ। ଏଟା କି ସିରିଏଲ ଛୁଆ ଟିକେ କହ? ରାଜାରାଣୀ। ଶୋଇବା ପାଇଁ ତଡିକି ନଉଛୁ ନା କଣ ଛୁଆ? ଚାଲ ଶୋଇବ ତ ଆମ ବୁଢୀ ଛୁଆ ଖାଉଛି। ଓହୋ, ଅଇଁଠା ଉଠଉଛୁ ନା ଝିଅ, ମୁଁ ଦେଖିନଥିଲି ବେ। ଆମ ଛୁଆ ଏଇନା ଅଇଁଠା ଉଠଉଛି, ମତେ ଲାଗିଲା ଖାଉଛି। ତ ଆମ ଛୁଆ ଏଇନା ନିପୁଛି ନା ଛୁଆ ଅନିତି ସାଇଲୁ ନା। ଆମ ଝିଅ ଏଇନା ନିପୁଥିଲା। ତ ଆମେ ପୁରା ଖାଇ ପିଇକି ରେଷ୍ଟ ନେଇକି ଏବେ ଯାଉଛୁ। 2:30 ହେଇଯାଇଛି, ଆଉ ଯାଉଛି ଏଇନା। ମାନେ 2:19ରେ ଆସିଲୁ, ନାଇଁ 1:19ରେ ଆସିଲୁ। 2:19ରେ 30ରେ ଯାଉଛୁ। ମୋ ମୁଣ୍ଡ ବି କାମ ଦଉନି, କଣ ବୋଲି ଭାବିକା ଯାଉଛୁ ଆମେ ଏଇନା ଡ୍ୟୁଟି। ଆମେ ଡ୍ୟୁଟିରେ ପୁରା ପଳେଇ ଆସିଛୁ ନା ଛୁଆ। सोएंगे, खाएंगे, पिएंगे, दौड़ेंगे, होएंगे, मुतेंगे।
ଆଉ ଶୋଇବୁ ତୁ ଆଉ 1.5 ଘଣ୍ଟା ଅଛି ନା ତ ପହଞ୍ଚିଗଲେ ଆମେ ରୁମକୁ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ଟିକେ କମେଣ୍ଟ କରି ସବସ୍କ୍ରାଇବ ଟିକେ କରିଦେବେ ରୋଜି ବୁଢିଷ କରିଦେଲୁ ଭିଡ଼ିଓଟା ଯଦି ଭଲ ଲାଗିଥିବ କହ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିଦବ କମେଣ୍ଟ କରିଦବ ଜୟ ଜଗନ୍ନାଥ ବାଏ ବାଏ ଜୟ ଜଗନ୍ନାଥ ବାଏ ବାଏ